ସ୍ୱର୍ଗତ ଧର୍ମେନ୍ଦ୍ର ମିସାଲଙ୍କ ଜୀବନ ଓ ସ୍ମୃତି। ସ୍ୱର୍ଗତ ଧର୍ମେନ୍ଦ୍ର ମିସାଲ 1987 ମସିହା ଅଗଷ୍ଟ 25 ତାରିଖ ମଙ୍ଗଳବାର ଦିନ ସକାଳ 6 ଘଣ୍ଟା ସମୟରେ ମାଟି ଛପର ବାସଗୃହ ଅଲଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ପିତା ସ୍ୱର୍ଗତ ନିରଞ୍ଜନ ମିସାଲ ଓ ମାତା ସୀତା ମିସାଲଙ୍କ ସପ୍ତମ ସନ୍ତାନ ତଥା 3ଟି ଝିଅ ଓ 4ଟି ପୁତ୍ର ମଧ୍ୟରେ ଧର୍ମେନ୍ଦ୍ର ମିସାଲ କନିଷ୍ଠ ପୁତ୍ର ବା ସପ୍ତମ ସନ୍ତାନ ଅଟନ୍ତି। ପିତା ମାତା ଓ ଭାଇମାନଙ୍କ ସ୍ନେହ ପ୍ରେମରେ ପଢ଼ି ସମୟ ଅନୁସାରେ ନିଜ ଗ୍ରାମସ୍ଥ ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରିବା ନିମନ୍ତେ 1993 ମସିହାରେ ପିତାମାତାଙ୍କ ପରିଚାଳନାରେ ପ୍ରଥମ ଶ୍ରେଣୀରେ ପ୍ରବେଶ କରି ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟରେ 2004 ମସିହାରେ ଦଶମ ଶ୍ରେଣୀରେ 76 ଶତକଡ଼ା ମାର୍କ ଅର୍ଜନ କରି ପ୍ରଥମ ସ୍ଥାନ ଅଧିକାର ସହ ବିଦ୍ୟାଳୟର ସମ୍ମାନ ଓ ଶିକ୍ଷକମାନଙ୍କଠାରୁ ପ୍ରଶଂସାର ପାତ୍ର ହୋଇଥିଲେ। 2004 ମସିହାରେ ନିକଟସ୍ଥ କାଶୀନଗର ଶ୍ରୀରାମ କଲେଜରେ ଯୁକ୍ତ 2 ସାଇନ୍ସ ଅଧ୍ୟୟନ କରି 2006ରେ ଉତ୍ତମ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରି ଗ୍ରାମର ସମ୍ମାନ ଓ ପ୍ରଶଂସା ପାଇଥିଲେ। 2007ରୁ 2009 ମଧ୍ୟରେ ୱାର୍ଲ୍ଡ ଭିଜନ ସଂସ୍ଥାର ସାହାଯ୍ୟ ଦ୍ୱାରା ପାଳାଖେମୁଣ୍ଡି JITMରେ ITI ମାଧ୍ୟମରେ କମ୍ପ୍ୟୁଟର ହାର୍ଡୱେର ଓ ମେକାନିକାଲ ତାଲିମ ପ୍ରାପ୍ତ ହୋଇଥିଲେ। କମ୍ପ୍ୟୁଟର ହାର୍ଡୱେର ଇଞ୍ଜିନିୟରିଂ ନିମନ୍ତେ ମୁମ୍ବାଇ ଯିବାକୁ JITM ତରଫରୁ ସୁଯୋଗ ମିଳିଥିଲା, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ହେତୁ ତାଙ୍କର ସ୍ୱପ୍ନ ପୂରା ହୋଇପାରିନଥିଲା। କିନ୍ତୁ କମ୍ପ୍ୟୁଟର ମେକାନିକାଲରେ ସେ ଜଣେ ଦକ୍ଷ ଶିଳ୍ପକାରୀ ଭାବରେ ପରିଚିତ ଥିଲେ। ତାଙ୍କର ସାଙ୍ଗସାଥୀଙ୍କ ଶିକ୍ଷାନୁଷ୍ଠାନର ଅଫିସମାନଙ୍କର କମ୍ପ୍ୟୁଟର ବିନା ଅର୍ଥ ବିନିମୟରେ ମରାମତି କରି ପ୍ରଶଂସା ଓ ସୁନାମ ପାଉଥିଲେ। 2009 ମସିହାରେ +3 ସାଇନ୍ସ ଅଧ୍ୟୟନ କରିବା ପାଇଁ ଗୁଣପୁର ମହାବିଦ୍ୟାଳୟରେ ନାମ ଲେଖାଇଥିଲେ ଓ ଅଧ୍ୟୟନ ସମୟରେ +3 ଦ୍ୱିତୀୟ ବର୍ଷର 2011 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷକ ବା SS ଟିଚର ଭାବେ ପ୍ରାଥମିକ ବିଦ୍ୟାଳୟ ବାଇଝାଲ ଗୁମ୍ବା ବ୍ଲକରେ ନିଯୁକ୍ତି ହୋଇଥିଲେ ଓ ମାତ୍ର 2 ମାସ ପରେ ମହନା ବ୍ଲକର ଅଡ଼ମା ନିକଟସ୍ଥ ପଦାଗାଁ ପ୍ରାଥମିକ ବିଦ୍ୟାଳୟକୁ ଟ୍ରାନ୍ସଫର ହୋଇଥିଲେ। ମାତ୍ର 1 ବର୍ଷ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ଦକ୍ଷତାକୁ ନେଇ 2012 ମସିହାରେ DWO ପାରଳାଖେମୁଣ୍ଡିରେ କ୍ଲର୍କ ଭାବରେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ। ଡେପୁଟେସନରେ ଚନ୍ଦ୍ରଗିରି SDAରେ ଜୁନିୟର କ୍ଲର୍କ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଓ ସରକାରୀ ବାସଗୃହ ମଧ୍ୟ ପ୍ରାପ୍ତ ହୋଇ ଚନ୍ଦ୍ରଗିରି SDA କାର୍ଯ୍ୟକାରୀ ଓ ଅଧିକାରୀମାନଙ୍କ ସହିତ ମିଳାମିଶା ହୋଇ ଚନ୍ଦ୍ରଗିରି ଜଳବାୟୁ ପରିବେଶରେ ରହି ମିସାଲ ବାବୁ ନାମରେ ପରିଚିତ ଥିଲେ। ଛୁଟି ସମୟରେ ସୁଖ ଦୁଃଖରେ ନିଜ ଘର ଅଲଡ଼ା ଯାଉଥିଲେ ଓ ପରିବାର ବିଷୟରେ ଦେଖାଶେଖା କରୁଥିଲେ। 2019 ମସିହାରେ ପ୍ରମୋଶନ ହୋଇ ଚନ୍ଦ୍ରଗିରି SDAରୁ ମହନା ତହସିଲ ଅଫିସରେ SRA ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ହୋଇଥିଲେ ଓ କାର୍ଯ୍ୟ ପ୍ରତି ବିଶ୍ୱସ୍ତ ଥିଲେ। ସେ ଜଣେ ଦକ୍ଷ କ୍ଲର୍କ ଭାବରେ ମହନା ତହସିଲରେ ଓ ମହନା ଅଞ୍ଚଳରେ ମିସାଲ ବାବୁ ନାମରେ ପରିଚିତ ହୋଇଥିଲେ। ସ୍ୱର୍ଗତ ଧର୍ମେନ୍ଦ୍ର ମିସାଲ ତାଙ୍କ ଚାକିରି ବିଶ୍ୱସ୍ତ ଥିବା ସହ ଅବକାଶ ସମୟକୁ ବୃଥା ନ କରି କିଛି ନୂଆ ବିଷୟରେ ଶିଖିବାରେ ତାଙ୍କର ପ୍ରତିଦିନ ପ୍ରଚେଷ୍ଟା ଜାରି ରହିଥିଲା। ଅନେକ ପ୍ରକାରର ସାମଗ୍ରୀ ସଂଗ୍ରହ କରି ନିଜର ନୂତନ ଜିନିଷ ତିଆରି କରିବାରେ ତାଙ୍କର ପ୍ରଚୁର ଇଚ୍ଛା ଓ ସଫଳ ହୋଇପାରିଛନ୍ତି। ଡିଜିଟାଲ ଇଣ୍ଟରନେଟ ମୋବାଇଲ ଯୁଗରେ ପ୍ରବେଶ କରିବା ଦିନମାନଙ୍କରେ ସୋସିଆଲ ମିଡିଆରେ ପ୍ରଚଳିତ ଅନାବଶ୍ୟକ ବିଷୟ ଉପରେ ଅଧିକ ଧ୍ୟାନ ଓ ସମୟ ବିନିଯୋଗ ନ କରି ତାହାର ଉପଯୁକ୍ତ ଫାଇଦା ଉଠାଉଥିଲେ। ୟୁଟ୍ୟୁବ ମାଧ୍ୟମରେ ବଂଶୀ ବଜାଇବା ଏକ ଶିକ୍ଷଣୀୟ ଟ୍ରାକ୍ ମ୍ୟୁଜିକ ମାଧ୍ୟମରେ ସ୍ୱର ଦେଇ ଗୀତ ଗାଇବାରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ପରିଚିତ ଥିଲେ। ବଂଶୀ ବଜାଇବା ତାଙ୍କର ଅତି ପ୍ରିୟ ଓ ନିଜର ଏକ ସ୍ୱତନ୍ତ୍ରତା ରୂପେ ଭଲ ପାଉଥିଲେ। ଆଜି ବି ତାଙ୍କର ବଂଶୀର ମଧୁର ସ୍ୱର କଣ୍ଠର ଶବ୍ଦ ସୋସିଆଲ ମିଡିଆରେ ପ୍ରଚଳିତ ହୋଇ ରହିଛି। 2021 ମସିହାରେ ଜାନୁଆରୀ 19 ତାରିଖ ପିତା ନିରଞ୍ଜନ ମିସାଲଙ୍କ ମୃତ୍ୟୁ, 2023 ଅକ୍ଟୋବର 4 ତାରିଖ ସାନ ଦାଦା ଉରନ ମିସାଲଙ୍କ ମୃତ୍ୟୁ ଓ 2024 ଜାନୁଆରୀ 8 ତାରିଖରେ ବଡ଼ ଭାଇ ଇନ୍ଦ୍ରସେନ ମିସାଲଙ୍କ ଦୁର୍ଘଟଣାରେ ତାଙ୍କ ଉପସ୍ଥିତ ପରିବାରମାନଙ୍କ ପାଇଁ ଏକ ଆଶା ଓ ଭରସା ହୋଇ ଆସୁଥିଲେ। 2024 ମାର୍ଚ୍ଚ ମାସର ଶେଷ ସମୟ 30 ତାରିଖ ଶନିବାର ସନ୍ଧ୍ୟା ହୋଇ ରାତ୍ରି ହେଉଥାଏ। 8 ଘଣ୍ଟା 15 ମିନିଟ୍ ସମୟରେ ଚନ୍ଦ୍ରଗିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମିସାଲ ବାବୁଙ୍କ ଶେଷ ପ୍ରାଣବାୟୁ ଛାଡ଼ି ଯାଇଥିଲେ। ମୃତ୍ୟୁ ସମୟରେ ତାଙ୍କ ଉପରିସ୍ଥ ବଡ଼ ଭାଇ ଦେବେନ୍ଦ୍ର ମିସାଲ, ପୁତୁରା ରମ୍ୟ ରଞ୍ଜନ ମିସାଲ ସହ କାର୍ଯ୍ୟକାରୀ ଜେଇ କିଷାନ ବାବୁ ଉପସ୍ଥିତ ଥିଲେ।
मृत्यु खबर शुणी चंद्रगिरी एसटी अधिकारी कार्यकारी और मोहना तहसिलर तहसिलदार सह कार्यकारी तांको सांगसाथी एवं निज ग्राम अलडारू केतेक संपर्कीय आसी घटनास्थल में पहुंची। स्वर्गत धर्मेन्द्र मिसालंको बड़ भाई जतीन्द्र मिसाल परिवार सह ब्रह्मपुर आसी पहुंचवा परे 2 घंटा समय चंद्रगिरी निज बासगृह अलडा मृत्यु शरीर को निया जायथिला। 31 मार्च 2024 रविवार पुनरुत्थान दिन 12 घंटा समय निज परिवार संपर्कीय और ग्रामवासी उपस्थित रे धर्मेन्द्र मिसाल बाबू मृत शरीर को मृत्तिकारे लीन करा जायथिला। धर्मेन्द्र मिसालंको 36 वर्ष जीवनर स्मृति और अकस्मात मृत्यु जन्मदात्री माता सीता मिसाल परिवार संपर्कीय अलडा ग्रामवासी चंद्रगिरी मोहना कलेक्टर ऑफिस और DWO पारलाखेमुंडी एक दुखनीय और स्मरणीय होई रहिछि और रहिथिबो।